ଏ ପୁଙ୍ଗଲ ଛୁଟିରେ ଟିକେ ମାର୍କେଟ ବାହାରିଛୁ ଆଜି। ମାର୍କେଟ ଯିବୁ କମ କିଣାକିଣି ଟିକେ କରିବୁ ଆସିବୁ। ଚେନ୍ନାଇ ଆମ୍ବାଦୁର ମାର୍କେଟ ଯିବୁ। ଏଇଟା ଆମ ରୁମ୍ରୁ ବାହାରିଲା ରାସ୍ତା ଏଇଟା। ଏ ବି ଗୋଟେ ମାର୍କେଟ। ପୁଙ୍ଗଲ ଛୁଟିରେ ଗୋଟେ ବି ଦୋକାନ ଖୋଲିନି, ସବୁ ବନ୍ଦ। ଏଇଟା ମେନ୍ ରୋଡ଼। ମେନ୍ ରୋଡ଼। ଆମେ ଯାଇ ବସ୍ ଷ୍ଟାଣ୍ଡରେ ଛିଡ଼ା ହେବୁ। ବସ୍ରେ ଯିବୁ, ନହେଲେ ଅଟୋ ଆସିଲେ ଅଟୋରେ ଯିବୁ। ଏଇଟା ହେଉଛି ମେନ୍ ରୋଡ଼। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଓଟି ବସ୍ ଷ୍ଟାଣ୍ଡ। ଏଇଟା ପ୍ରାୟ ଜାଣିଥିବେ ଚେନ୍ନାଇ ପିଲା ଯେଉଁମାନେ ଅଛନ୍ତି ଆମର। ଓଟି ବସ୍ ଷ୍ଟାଣ୍ଡ ଏଇଟା। ଏଇଟା ହେଉଛି ଆମର ଆସିଗଲା ଆମ୍ବାଦୁର ରେଲୱେ ଷ୍ଟେସନ। ଏଇଠି ଆସି ଆମ ମହାତ୍ମା ଗାନ୍ଧୀ ଓହ୍ଲେଇଥିଲେ। ଏଇଟା ଆମ୍ବାଦୁର ରେଲୱେ ଷ୍ଟେସନ। ଏପଟୁ କ୍ରସ୍ କଲେ ଆମେ ଟିକେ ସେପଟକୁ ଯିବୁ। ସେପଟ ମାର୍କେଟରୁ ଚପଲଟେ କିଣିକି ଆଣିବୁ। ଆଉ ଏଇଟା ଦେଖୁଛନ୍ତି, ଏବେ ଆମେ ଚପଲ କିଣିକି ଆଣିକି ଆସିଛୁ। ଦେଖନ୍ତୁ ଚପଲଟା। ପୁଙ୍ଗଲ ଛୁଟିରେ କିନ୍ତୁ ରେଟ୍ ଟିକେ ହାଇ ରହିଛି ପୁଙ୍ଗଲ ସକାଶେ। ଆଉ ଯାହାହେଲେ ବି ଆଣିବାକୁ ତ ପଡ଼ିବ, ଆଣିଲୁ। କମ୍ପାନୀ କିନ୍ତୁ ବ୍ରାଣ୍ଡ ଦୋକାନରୁ ଆଣିଥିଲି ଆସିଲୁ। କମ୍ପାନୀ ଚପଲ ବ୍ରାଣ୍ଡ ପୁରା। ପ୍ରାଇସ୍ ବି ମାନେ କହିବାକୁ ବି ପଡ଼ିବନି, ଯେତିକି ସେତିକି ଫିକ୍ସ ପ୍ରାଇସ୍ ପୁରା। ଆଉ ଦେଖନ୍ତୁ ପ୍ରାଇସ୍ଟା ବି ଦେଖିପାରୁଥିବେ କେତେ ଟଙ୍କା ହେଇଛି।